ଗାଇଜ୍, ମୁଁ ସିଦ୍ଧାନ୍ତ welcome କରୁଛି ମୋ ଚ୍ୟାନେଲକୁ। ଆକ୍ଚୁଆଲି ଏବେ ଯେଉଁ ଭିଡ଼ିଓ, ମାନେ ଆଜି ଯେଉଁ ଭିଡ଼ିଓଟା ମୁଁ ପକାଉଛି, ସେଇଟା ଆକ୍ଚୁଆଲି ମୁଁ ଫାଷ୍ଟ ଟାଇମ୍, ମାନେ ମୁଁ ମାଛ ଯେତେବେଳେ ନୂଆ ଆଣିଥିଲି ସେବେର ଭିଡ଼ିଓଟା। କାରଣ ମୁଁ ଫାଷ୍ଟ ମୋର ଦୁଇଟା ମାଛ, ଫାଷ୍ଟ ଆକ୍ଚୁଆଲି ଚାରିଟା ଅସ୍କାର ଆଣିଥିଲି। ଏ ଯେଉଁ ଛୋଟ ଟ୍ୟାଙ୍କ ଆପଣ ଦେଖୁଛନ୍ତି, 1 ଫିଟ୍ର ଟ୍ୟାଙ୍କ, ସେଇଥିରେ ହିଁ ଥିଲେ। ତ ଚାରିଟା ଯେହେତୁ ଟିକେ ବଡ଼ ହେଲେ, ସେମାନେ ବାଡ଼ିଆ ପିଟା ହେଇଗଲେ। ଓକେ, ବାଡ଼ିଆ ପିଟା ଯେହେତୁ ହେଲେ, ତାଙ୍କ ଦୁଇ ଜଣଙ୍କୁ, ଦୁଇଟା ଟାଇଗର ଥିଲା, ଦୁଇଟା ଆଲବାଇନୋ ଥିଲା। ତ ଦୁଇଟା ଆଲବାଇନୋ ଆଉ ଦୁଇଟା ଟାଇଗରକୁ ମୁଁ ଅଲଗା ଅଲଗା କରିଦେଲି। ଟାଇଗରକୁ ନେଇକି ତଳେ ରଖିଦେଲି। ଆଲବିନୋ ବି ଆମର କେଉଁଠି ରହିଲା? ଉପରେ ରହିଗଲା। ଓକେ, ଯେଉଁଟାକି ଏବେ ଆପଣ ଦେଖୁଛନ୍ତି କି ମୋ ଟ୍ୟାଙ୍କରେ ଅଛି, ମାନେ ଆକ୍ୱାରିୟମରେ ଅଛି। ଓକେ, ଆଉ ଯେଉଁଟା ସୋଲୋରେ ଥିଲେ, ତ ଦୁଇଟା ହିଁ ଖାଲି ଥିଲେ। ତ ମୁଁ ଯେହେତୁ ଏତେ ବଡ଼ ସୋଲୋଟା ଥିଲା, ତ ମୁଁ କହିଲି କି ଆଉ ଫିସ୍ ଆଣିକି ଆମେ ଆଡ଼୍ କରିବା। ତ ସେଥିପାଇଁ ଗାଇଜ୍, ଆକ୍ଚୁଆଲି ମୋତେ ଆଉ ଫିସ୍ ଆଣିବା ପାଇଁ ପଡ଼ିଲା। ଆଉ ଫିସ୍ ଆଣିଲି। ଫାଷ୍ଟ ଦିନ ଚାରିଟା ଆଣିଥିଲି ମୁଁ ଅସ୍କର୍ସ, ଦୁଇଟା କପର ଅସ୍କର, ଦୁଇଟା ଆଲବିନୋ। ବଟ୍ ତା ଦେହରୁ ଗୋଟେ ଆଲବିନୋ ମରିଯାଇଥିଲା। ମର୍ଣ୍ଣିଂରେ ଗଲାବେଳକୁ ସେ ମରିଯାଇଥିଲା, because ତ କାମୁଡ଼ା କାମୁଡ଼ି ହେଇଥିଲା। ଆକ୍ଚୁଆଲି ବୋଧେ କାମୁଡ଼ି ଥିଲେ, ତ ସେଥିପାଇଁ ସେ ବାହାରକୁ ଜମ୍ପ କରିଦେଇଥିଲା। ମୁଁ ସାଇଡ଼୍ରେ ଏତିକି, ସେ ସୋଲୋ ସାଇଡ଼୍ରେ ଏତିକି ଫାଙ୍କ ଥିଲା, ତା ଭିତରେ ଡେଇଁ ଯାଇଥିଲା। ତ ସେଥିପାଇଁ ସେ ବି ମରିଯାଇଥିଲା। ଦେନ୍ ତାପରେ ମୋତେ ନିଶା ଜାଣିଛନ୍ତି ମାଛର। ତ ତାପରେ ମୁଁ ପୁଣି ଏଗେନ୍ ପୁଣି ଆଉ ଯାଇକି ତିନିଟା ଫିସ୍ ଆଣିଲି। ତ ତିନିଟା ଫିସ୍ରୁ ଆଣିକି ତାକୁ ତିନିଟାକୁ ଛାଡ଼ିଥିଲି। ତ ଏବେ ସେ ତିନିଟାକ ପାର୍ଟିସନ୍ ଦେଇକି ହିଁ ଛାଡ଼ିଥିଲି। ତ ସେଇ ଭିଡ଼ିଓଟା ହିଁ ମୁଁ ଆପଣଙ୍କୁ ଦେଖାଉଛି ଏବେ। ଓକେ, ଦେନ୍ ତାପରେ ଆଗକୁ ଆଗକୁ ତ ବ୍ଲଗ୍ ପଡ଼ୁଛି, ତ ଆପଣ ସବସ୍କ୍ରାଇବ୍ ବି କରନ୍ତୁ, ଯାହାଦ୍ୱାରା କି ନେକ୍ସଟ ଅପଡ଼େଟ୍ ସବୁ ଜାଣିପାରିବେ। ମୋର ଫିସ୍ ଆଉ ପେଟ୍ ଏଇ ରିଲେଟେଡ଼୍ ହିଁ ପଡ଼ିବ। ପ୍ରାୟ ସବୁ ଭିଡ଼ିଓ ଏଇ ରିଲେଟେଡ଼୍ ହିଁ ପଡ଼ିବ। ତ ଯଦି ଆପଣଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ଦେନ୍ ଆପଣ ସବସ୍କ୍ରାଇବ୍ କରନ୍ତୁ। ଓକେ, ଠିକ୍ ଅଛି ଗାଇଜ୍। ଗାଇସ୍, ଦେଖନ୍ତୁ, ଇଏ ହେଲା ଚାରିଟା ହିଁ ଫାଷ୍ଟ ଯୋଉ ଆଣିଥିଲି ମୁଁ। ଓକେ, ସେ ଚାରିଟାରେ ଦିଟା ଆଲବିନୋ, ଦିଟା କପର ଥିଲେ। ତା ଦେହରୁ ଗୋଟେ ଆଲବିନୋ ଏକ୍ସପାୟାର ହେଇଯାଇଛି। ଓକେ, ଦେଖନ୍ତୁ, ଦିଟା କପର ଏଇଠି, ଦିଟା ଆଲବିନୋ ତା ପଛପଟେ ଅଛନ୍ତି। ଓକେ, ସେଇଠି ଦେଖନ୍ତୁ, ମୋର ଏଇ ଦିଟା ପୁରୁଣା ମାଛ ଥିଲା ଟାଇଗର ଅସ୍କର, ଆଉ ଏଇଠି ଚାରିଟା ଅଛନ୍ତି, ଦେଖନ୍ତୁ। ଗାଇଜ୍, ଏବେ ମୋର ଏଇ ଯେଉଁ ଏଥିରେ ଅଛି, ପାର୍ଟିସନ୍ ଦେଇକି ଛାଡ଼ିବାକୁ ପଡ଼ିବ, କାରଣ ଅଲରେଡ଼ି ଆ ଭିତରେ ମୋର ଅଛି ପାଞ୍ଚଟା, ଅଲରେଡ଼ି ଅସ୍କର ପାଞ୍ଚଟା ଅଛନ୍ତି। ତ ଆଙ୍କୁ ଛାଡ଼ିବାକୁ ହେଲେ ପାର୍ଟିସନ୍ ଦେଇକି ଛାଡ଼ିବାକୁ ପଡ଼ିବ, କାରଣ ଇଏ ଟିକେ ସାଇଜ୍ ବି ଛୋଟ ଅଛନ୍ତି ତାଙ୍କର। ତ ସେଥିପାଇଁ ପାର୍ଟିସନ୍ ଦେଇକି ଆଗ ଛାଡ଼ିବା ପାଇଁ ପଡ଼ିବ। ଆଗ ଆକ୍ଲିମେଟ୍ କରିଦେବା, ଦେନ୍ ତାପରେ ଛାଡ଼ିବା। ଗାଇସ୍, ଇଏ ଆଉ ତିନିଟା ନୂଆ ମାଛ, ଆକୁ ଆକ୍ଲିମେଟ୍ ପାଇଁ ଛାଡ଼ି ଦେଇଛି। ଦେନ୍ ତାପରେ ପାର୍ଟିସନ୍ ଦେବାକୁ ପଡ଼ିବ। ପାର୍ଟିସନ୍ ପାଇଁ ମୁଁ ନେଇକି ଆସିଛି, ଦେଖିଦେବେ ଆପଣ। ପାର୍ଟିସନ୍ ପାଇଁ ଗାଇସ୍, ଏଇ ନେଟ୍ ଦେବାକୁ ପଡ଼ିବ, ପ୍ରାକ୍ଟିକାଲ୍ ଦେବ। ଏଇ ନେଟ୍ ଦେଇକି ପାର୍ଟିସନ୍ ଦେବାକୁ ପଡ଼ିବ। ଆକ୍ଲିମେଟ୍ ପାଇଁ ରଖିଦେଇଛି। ଏବେ ତାପରେ ରିପ୍ଲେସ୍ କରିବା। ଏଇଟା ମୋର ପାଞ୍ଚଟା ଅଛନ୍ତି, ଏପଟେ ଆଉ ତିନିଟା ଛାଡ଼ିବା। ଆଉ ପାର୍ଟିସନ୍ ବନେଇ ଦେଇଛି। ଆକ୍ଚୁଆଲି ଏଇଟାକୁ କାଟିକି ହିଁ ସିଜରରେ ହିଁ ବନେଇବାକୁ ପଡ଼ିଲା, ମାପିକି। ଓକେ, ଏମିତି ପାର୍ଟିସନ୍ ବନେଇକି ତାଙ୍କୁ ସେପଟେ ଛାଡ଼ିବାକୁ ପଡ଼ିବ, ଆଙ୍କୁ ଏପଟେ ଛାଡ଼ିବାକୁ ପଡ଼ିବ। ଓକେ। Thank you guys ମୋ ଭିଡ଼ିଓ ଦେଖିଥିବାରୁ।